ଜୀବନ ସହଜ ନୁହେଁ, କଷ୍ଟ, ବାଧା, ସଂଘର୍ଷ ମିଳେ। ଜୀବନ ସହଜ ନୁହେଁ। ପ୍ରତ୍ୟେକ ମଣିଷଙ୍କ ଜୀବନରେ କେବେ ନା କେବେ କଷ୍ଟ, ବାଧା ଓ ସଂଘର୍ଷ ନିଶ୍ଚିତ ଆସେ। କେହି କହନ୍ତି ମୋ ଜୀବନ ଖୁବ୍ କଷ୍ଟକର ଭରି ରହିଛି। କିନ୍ତୁ ପ୍ରକୃତ ସତ୍ୟ ହେଉଛି କଷ୍ଟ ହିଁ ଜୀବନର ଏକ ଅଂଶ। ଆମେ ସବୁବେଳେ ଚାହୁଁଥାଉ ସହଜ ପଥ, ଯେଉଁଥିରେ ବାଧା ନଥାଉ, ଯନ୍ତ୍ରଣା ନଥାଉ, କଷ୍ଟ ନଥାଉ। କିନ୍ତୁ ସହଜ ପଥରେ ଚାଲିଲେ ମଣିଷ ବଡ଼ ହୋଇପାରେ ନାହିଁ। କାରଣ ସହଜତା କେବେ ବି ଆମକୁ ଶକ୍ତିଶାଳୀ କରିନଥାଏ। ଯେତେବେଳେ ଆମେ କଷ୍ଟର ପଥରେ ପଦାର୍ପଣ କରୁଛୁ, ସେତେବେଳେ ଆମେ ସହିବା ଶିଖୁଛୁ, ସାହସ ଶିଖୁଛୁ, ଧୈର୍ଯ୍ୟ ଶିଖୁଛୁ। କଷ୍ଟରେ ଆମର ସତ୍ୟ ପରୀକ୍ଷା ହୁଏ। ଯିଏ କଷ୍ଟର ପଥକୁ ଛାଡ଼ି ଦେଇଥାଏ ସେ ସହଜତାରେ ବଞ୍ଚେ, କିନ୍ତୁ ବଡ଼ କିଛି ଲାଭ କରିପାରେ ନାହିଁ। ଆପଣ ଦେଖନ୍ତୁ, ପୃଥିବୀରେ ସମସ୍ତ ମହାନ ବ୍ୟକ୍ତି, ସମସ୍ତ ମହାନ ଆବିଷ୍କାର, ସମସ୍ତ ସୁନ୍ଦର କାହାଣୀ କଷ୍ଟର ପଥରୁ ଜନ୍ମିଛି। ତେଣୁ ଜୀବନରେ ଯେତେବେଳେ ବାଧା ଆସେ, ସେଥିରୁ ଅଭିଶାପ ବୋଲି ଭାବିବେନି। ସେହି ବାଧା, ସେହି କଷ୍ଟ ଆପଣଙ୍କୁ ଏକ ନୂଆ ଆଲୋକର, ଏକ ନୂଆ ସଫଳତାରେ ଆଗକୁ ବଢ଼ାଇ ଦିଏ। ସହଜ ପଥ ଓ କଷ୍ଟର ପଥର ତୁଳନା। ଜୀବନରେ ଆମେ ସବୁବେଳେ ଦୁଇଟି ପଥର ସାମ୍ନା ହୋଇଥାଉ। ଗୋଟିଏ ସହଜ ପଥ, ଆଉ ଗୋଟିଏ କଷ୍ଟର ପଥ। ଦୁଇଟି ପଥରେ ପାର୍ଥକ୍ୟ ବୁଝିଲେ ଆମେ ନିଜ ନିଷ୍ପତ୍ତିକୁ ସଠିକ୍ କରିପାରିବା। ସହଜ ପଥ ଏହା ଦେଖିବାକୁ ସୁନ୍ଦର, ଆରାମଦାୟକ, ସୁବିଧାପୂର୍ଣ୍ଣ। ଏଠାରେ କଷ୍ଟ କମ୍, ବାଧା କମ୍, ଲୋକେ ସହଜରେ ସାନ୍ତ୍ୱନା ପାଇଥାନ୍ତି। କିନ୍ତୁ ଏହି ସହଜ ପଥରେ ବିକାଶ କମ୍। କାରଣ ଯେଉଁଠାରେ ଚ୍ୟାଲେଞ୍ଜ ନଥାଏ, ସେଠାରେ ନୂଆ କିଛି ଶିକ୍ଷା ହୁଏ ନାହିଁ। ମଣିଷର ସାହସ, ଧୈର୍ଯ୍ୟ, ସ୍ୱାଭିମାନ କଷ୍ଟରେ ଗଢ଼ିଉଠେ। ସହଜ ପଥରେ ସେହି ଶକ୍ତି ଆସେ ନାହିଁ। କଷ୍ଟର ପଥ, ଏହି ପଥରେ ବାଧା ଅଛି, ଦୁଃଖ ଅଛି, ବହୁତ ସମୟରେ ନିରାଶା ମଧ୍ୟ ଅଛି। କିନ୍ତୁ ଏହି କଷ୍ଟରେ ମଣିଷ ସବୁଠାରୁ ଅଧିକ ଶିଖୁଛି। ବାଧାକୁ ଜିତିବା, ଦୁଃଖକୁ ସହିବା, ସମସ୍ୟାକୁ ସମାଧାନ କରିବା, ଏସବୁ କାମ କେବଳ କଷ୍ଟର ପଥରେ ସମ୍ଭବ। ଏବଂ ସେହି ଶିକ୍ଷା ମଣିଷକୁ ଜୀବନରେ ସତ୍ୟ ସଫଳତା ଦେଇଥାଏ। ଦିନରେ ଆମେ ତାରାକୁ ଦେଖିନଥାଉ, କିନ୍ତୁ ରାତ୍ରିର ଗଭୀର ଅନ୍ଧାରରେ ତାରାମାନଙ୍କର ଉଜ୍ଜ୍ୱଳତା ଆମେ ସ୍ପଷ୍ଟ ଭାବରେ ଦେଖୁଥାଉ। ତେଣୁ ମଣିଷର ଜୀବନ ମଧ୍ୟ ବିପଦ ଓ ଦୁଃଖରେ ତାଙ୍କର ଅସଲ ଶକ୍ତି, ମୂଲ୍ୟ, ଉଜ୍ଜ୍ୱଳତା ହୋଇଥାଏ। କଥାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।